ମହିଳାଙ୍କୁ ସୁରକ୍ଷା ଦେବ ସ୍ୱତନ୍ତ୍ର ଯନ୍ତ୍ର। ଅସଦାଚରଣ କଲେ ଲାଗିବ ଶକ୍ତ ଝଟକା। ବର୍ତ୍ତି ପାରିବେନି ଦୁର୍ବୃତ୍ତ ଓ କାମୁକ ବ୍ୟକ୍ତି। ମହିଳାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସାକୁ ନେଇ ବର୍ତ୍ତମାନ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ସମୟରେ ମହିଳାଙ୍କ ସୁରକ୍ଷା ଲାଗି ଏକ ସ୍ୱତନ୍ତ୍ର ଯନ୍ତ୍ର ଉଦ୍ଭାବନ କରି ଚର୍ଚ୍ଚାରେ ଅଛନ୍ତି ନୂଆପଡ଼ାର ଲକ୍ଷ୍ମଣ ଢୁଣ୍ଡି। ଏହି ଯନ୍ତ୍ର ବ୍ୟବହାର କରି ନିଜକୁ ସୁରକ୍ଷିତ ମଣିପାରିବେ ମହିଳା। ନୂଆପଡ଼ା ଖଡ଼ିଆଳ ବ୍ଲକର ଲକ୍ଷ୍ମଣ ଢୁଣ୍ଡି ସ୍ଥାନୀୟ ଲୋକଦୃଷ୍ଟି କଲେଜ ପଦାର୍ଥ ବିଜ୍ଞାନ ବିଭାଗର ତୃତୀୟ ବର୍ଷର ଛାତ୍ର ମହିଳାଙ୍କ ଆତ୍ମରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଯନ୍ତ୍ର ତିଆରି କରିଛନ୍ତି। ଅସୁବିଧା ଓ ଆକ୍ରମଣ ସମୟରେ ମହିଳାମାନେ ଏହି ଯନ୍ତ୍ରକୁ ବ୍ୟବହାର କରି ଆକ୍ରମଣକାରୀଙ୍କୁ ଦେଇପାରିବେ 220 ଭୋଲ୍ଟର ଝଟକା। ହାଇଦ୍ରାବାଦରେ ଯେଉଁଭଳିଆ ଜଣେ ଡକ୍ଟରୀ ଲେଡ଼ିମାନଙ୍କ ସହିତ ଯେନ୍ ହେଇଥିଲା ମାନେ କି ଅପରାଧ ଆଉ ତାଙ୍କୁ ମାରିଦେଇଥିଲେ ଅପହରଣ କରିକରି, ତ ସେ ଘଟଣାକେ ନେଇକରି ଆଉ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର କୁନ୍ଦୁଲି ଏଭଳିଆ ଘଟଣା ମୁଁ ଦେଖୁଛେ। ତ ଏଭଳିଆ ଘଟଣା ଦେଖିଲା ପରେ ଆମର ନ୍ୟୁ ଜେନେରେସନ୍ ଉପରେ ଗୋଟେ ବହୁତ ଖରାପ ପ୍ରଭାବ ପଡ଼ୁଛେ, ଯେନ୍ଟାକି ମାନେ ଖରାପ ମେସେଜ୍ଟା। ତ ଏଭଳିଆ ଅପରାଧକେ ରଖ୍ବା ଲାଗି ମୁଇଁ ଗୋଟେ ଡିଭାଇସ୍ ବନେଇଛେ, ସେଟା ଓମେନ୍ କେୟାର୍ ଡିଭାଇସ୍। ସେଟା ଯେକୌଣସି ମହିଳା ତାକେ ଲଗେଇ ପାରିବେ ଏବଂ ମହିଳା ଜଣକ ଲଗାଇଲେ ତାର ରିମୋଟ୍ କଣ୍ଟ୍ରୋଲ୍ ମାଧ୍ୟମରେ ଯେକୌଣସି ଅନ୍ୟ ଲୋକ ତାକୁ ଛୁଇଁବାକୁ ତାର ବିନା ପରମିସନରେ ଛୁଇଁଲେ ତାକୁ 220 ଭୋଲ୍ଟେଜ୍ର ଝଟକା ମାରିବ ଏବଂ ସେ ନାରୀ ସୁରକ୍ଷାରେ ତାର ସ୍ଥାନକୁ ଯାଇପାରିବ। ଗତ ଗୁରୁବାର ନିଜ କଲେଜରେ ଥିବା ଏକ କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ ଲକ୍ଷ୍ମଣ। ଗୋଟିଏ ଟ୍ରାଞ୍ଜିଷ୍ଟର ଟ୍ରାନ୍ସଫର୍ମର, ଏକ ବ୍ୟାଟେରୀ ଓ କିଛି ତାରକୁ ରିମୋଟ୍ ସହ ଯୋଡ଼ି ମହିଳାଙ୍କ ସୁରକ୍ଷାରେ ଲକ୍ଷ୍ମଣ ଏହି ଯନ୍ତ୍ର ଉଦ୍ଭାବନ କରିବାରେ ସଫଳ ହୋଇଛନ୍ତି। ଆବଶ୍ୟକ ସ୍ଥଳେ ରିମୋଟ୍କୁ ଦାବିଲେ 220 ଭୋଲ୍ଟର ବିଦ୍ୟୁତ୍ ଉତ୍ପାଦନ ହେବ, ଫଳରେ ଏହା ଆକ୍ରମଣକାରୀ ବା ଅସଦାଚରଣ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ଝଟକା ଦେବ। ଏଭଳି ଭାବରେ ମହିଳାମାନେ ବିକୃତ କଦାକାର ମଣିଷଙ୍କଠାରୁ ନିଜକୁ ରକ୍ଷା କରିପାରିବେ। ଏହି ଯନ୍ତ୍ର ବ୍ୟାଟେରୀ ଦ୍ୱାରା ପରିଚାଳିତ ହେଉଛି। ବ୍ୟାଟେରୀ 3 ଘଣ୍ଟା ଚାର୍ଜ କଲେ 60 ଘଣ୍ଟା ପର୍ଯ୍ୟନ୍ତ କାମ କରିବ ବୋଲି କହିଛନ୍ତି ଲକ୍ଷ୍ମଣ। ପୂର୍ବରୁ 500 ଓ 1000 ଟଙ୍କିଆ ନୋଟରୁ ବିଦ୍ୟୁତ୍ ଉତ୍ପାଦନ କରି ଚର୍ଚ୍ଚାରେ ଆସିଥିବା ଲକ୍ଷ୍ମଣ ଏବେ ଏହି ସ୍ୱତନ୍ତ୍ର ଯନ୍ତ୍ର ଉଦ୍ଭାବନ କରି ପ୍ରଶଂସା ସାଉଁଟୁଛନ୍ତି। ଲକ୍ଷ୍ମଣଙ୍କ ଉଦ୍ଭାବନ ପାଇଁ ତାଙ୍କୁ ପ୍ରୋତ୍ସାହନ ଦେବାକୁ ଦାବି ହେଉଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।